ଅଷ୍ଟମ ଶ୍ରେଣୀର ସାଧାରଣ ଜ୍ଞାନ କାଳାଂଶରେ ଆଜି ପୁଣି ଥରେ ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ବରାହ ମିହିରଙ୍କ ବିଷୟରେ, ଯେ 499 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ଜ୍ୟୋତିର୍ବିଜ୍ଞାନୀ, ଗଣିତଜ୍ଞ ଏବଂ ଦାର୍ଶନିକ ଥିଲେ। ଆମେ ମଧ୍ୟ ଅନେକ ଗୁଡ଼ିଏ ଜ୍ଞାନ ଗୁଣର ଅଧିକାରୀ ହେବାକୁ ପଡ଼ିବ। ତେଣୁ ଆସ ଆମେ ଜାଣିବା ବରାହ ମିହିରଙ୍କ ବିଷୟରେ। ବରାହ ମିହିର 499 ମସିହାରେ ଉଜ୍ଜୟିନୀ ନିକଟସ୍ଥ କପିଆ ଗ୍ରାମରେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଆଦିତ୍ୟ ଦାସ। ସେ ସୂର୍ଯ୍ୟଙ୍କର ଉପାସକ ଥିଲେ, ତେଣୁ ସେ ତାଙ୍କ ପୁତ୍ରର ନାମ ଦେଇଥିଲେ ମିହିର। ମିହିର ପରବର୍ତ୍ତୀ ସମୟରେ ଜ୍ୟୋତିଷଶାସ୍ତ୍ର, ଜ୍ୟୋତିର୍ବିଦ୍ୟା, ଗଣିତରେ ଗଭୀର ଅଧ୍ୟୟନ କରି ସାରା ଭାରତରେ ଶ୍ରେଷ୍ଠ ବୈଜ୍ଞାନିକ ହିସାବରେ ପରିଗଣିତ ହୋଇଥିଲେ। ଭାରତରେ ଗୁପ୍ତ ଯୁଗର ଶାସନ ସମୟରେ ମଗଧର ସମ୍ରାଟ ଥିଲେ ବିକ୍ରମାଦିତ୍ୟ ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ସେ ସାହିତ୍ୟ, କଳା, ବିଜ୍ଞାନ, ସଂସ୍କୃତିକୁ ପ୍ରୋତ୍ସାହନ ଦେଉଥିଲେ। ତାଙ୍କର ରାଜଧାନୀ ଉଜ୍ଜୟିନୀରେ ସେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଜ୍ଞାନୀଗୁଣୀମାନଙ୍କୁ ସ୍ଥାନ ଦେଇଥିଲେ। ତାଙ୍କ ଦରବାରରେ ସ୍ଥାନ ପାଇଥିବା ଜ୍ଞାନୀଗୁଣୀ ଲୋକମାନଙ୍କୁ, ବିଦ୍ୱାନମାନଙ୍କୁ ନବରତ୍ନ ବୋଲି କୁହାଯାଉଥିଲା। ସେମାନେ ହେଲେ କାଳିଦାସ, ବରାହ ମିହିର, ଘଟକର୍ପୂର, ଧନ୍ୱନ୍ତରୀ, କ୍ଷପଣକ, ଶଙ୍କୁ, ଅମର ସିଂ, ବରରୁଚି, ବେତାଳ ଭଟ୍ଟ। ରାଜା ବିକ୍ରମାଦିତ୍ୟ ବରାହଙ୍କର ପାରଙ୍ଗମତାରେ ସନ୍ତୁଷ୍ଟ ହୋଇ ତାଙ୍କୁ ମିହିରଙ୍କୁ ବରାହ ନାମରେ ସମ୍ମାନିତ କରିଥିଲେ। ବରାହ ଥିଲା ତାଙ୍କର ଉପାଧି। ବରାହ ମିହିର ରଚନା କରିଥିଲେ ବୃହତ୍ ଜାତକମ୍, ବୃହତ୍ ସଂହିତା ପ୍ରଥମ ଖଣ୍ଡ ଏବଂ ଦ୍ୱିତୀୟ ଖଣ୍ଡ, ପଞ୍ଚ ସିଦ୍ଧାନ୍ତିକା ଭଳି ଅମୂଲ୍ୟ ଗ୍ରନ୍ଥ। ବରାହ ମିହିର ତାଙ୍କ ଶାସ୍ତ୍ରରେ ପୃଥିବୀର ମାଧ୍ୟାକର୍ଷଣ ବଳ ବିଷୟରେ ବର୍ଣ୍ଣନା କରିଥିଲେ। ବରାହ ମିହିର ତାଙ୍କର ପୁସ୍ତକରେ ବିଭିନ୍ନ ଫସଲ, ପନିପରିବାର ଚାଷର ପ୍ରଣାଳୀ ବର୍ଣ୍ଣନା କରିଯାଇଥିଲେ। ଉଦ୍ଭିଦ ଜଗତ ଉପରେ ଜଳବାୟୁର ପ୍ରଭାବ ବିଷୟରେ ମଧ୍ୟ ସେ ଆଲୋଚନା କରିଥିଲେ। ତାଙ୍କ ପୁସ୍ତକରେ ଜଳବିଜ୍ଞାନ, ଭୂତତ୍ତ୍ୱ ବିଜ୍ଞାନ ସମ୍ବନ୍ଧରେ ଅନେକ ଲେଖା ଦେଖିବାକୁ ମିଳେ। ସେ ବିଭିନ୍ନ ଉଦ୍ଭିଦ, ବୃକ୍ଷଲତା ଏବଂ କୀଟମାନଙ୍କର ଅବସ୍ଥିତିରୁ ଭୂତଳ ଜଳର ସନ୍ଧାନ କରିପାରୁଥିଲେ। ବୃହତ୍ ସଂହିତାରେ ସେ ହୀରା, ନୀଳା, ମୋତି, ମାଣିକ ଭଳି 22 ପ୍ରକାରର ରତ୍ନର ବର୍ଣ୍ଣନା କରିଯାଇଛନ୍ତି। ପିଲାମାନେ, ତମ ପାଇଁ ବର୍ତ୍ତମାନ କାମ ହେଉଛି ଯେ ଆମର ଏହି ମହାନ ଜ୍ୟୋତିର୍ବିଜ୍ଞାନୀ, ଗଣିତଜ୍ଞ ତଥା ଦାର୍ଶନିକ ବରାହ ମିହିର ବିଷୟରେ ଏହି ପୃଷ୍ଠାଟିକୁ ଭଲ ଭାବରେ ଅଧ୍ୟୟନ କରିବ ଏବଂ ତାହା ଉପରେ 10ଟି ପ୍ରଶ୍ନ ଉତ୍ତର ପ୍ରସ୍ତୁତ କରିବ। ତୁମେ ସମସ୍ତେ ଗଭୀର ଅଧ୍ୟୟନ କରି ରତ୍ନ ଭଳି ଚମକି ଉଠିବ, ଏହା ମୋର ଆଶା ଏବଂ ବିଶ୍ୱାସ।